ଉପକୂଳରୁ ଉପାନ୍ତ ସବୁଠି ଖସୁଛି ପାରଦ। ତିନି ଦିନ ହେଲା 13ଟି ସହରର ତାପମାତ୍ରା 1 ଅଙ୍କରେ ଥିବାବେଳେ ଗତକାଲି 15ଟି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା ସପ୍ତାହେ ଯାଏ ଏପରି ସ୍ଥିତି ଲାଗି ରହିବ। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଶୀତର ପ୍ରକୋପ ବଢ଼ିଛି। ଏପରି ସ୍ଥିତି ଆସନ୍ତା 11 ତାରିଖ ଯାଏ ଜାରି ରହିବ ଓ 12 ତାରିଖ ପରେ ଥଣ୍ଡା ଆହୁରି ବଢ଼ିବ, ଏପରି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 12ରୁ 14 ତାରିଖ ଯାଏ ରାତିରେ ତାପମାତ୍ରା ଆହୁରି କମିବ। ସପ୍ତାହ ପରେ ଥଣ୍ଡା କମିବା ସହ ପ୍ରାୟ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଏ ବର୍ଷ ଶୀତ ଡେରିରେ ହେଲେ ମଧ୍ୟ ବହୁତ ଜୋରରେ ହେଉଛି ଏବଂ ଏହି କିଛି ଦିନ ହେବ ବଲାଙ୍ଗୀର ଜିଲ୍ଲା 10 ଡିଗ୍ରୀ ତଳେ ରହୁଛି। ରାତି ପ୍ରାୟ 7 ଡିଗ୍ରୀ ରହୁଥିବା ବେଳେ ଲୋକମାନଙ୍କ ଜୀବନଯାତ୍ରା ପ୍ରଭାବିତ ହେଉଛି। ବହୁ ଦୂରରୁ ଲୋକମାନେ ଡେଲି ବଲାଙ୍ଗୀର ସହରକୁ କାମ କରି ଆସୁଥିବା ବେଳେ ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆସନ୍ତୁ ବୁଝିବା ସେମାନେ କିପରି ଭାବେ ବଲାଙ୍ଗୀର କାମ କରିବା ପାଇଁ ଆସୁଛନ୍ତି। ଆମେ ସେଇଥି ବୋଲେ ଆମେ ଆଜ୍ଞା ଦୂରିଆରୁ ହେଉଛୁ, ବହୁତ ଦୂରରୁ କାମ କରି ହେଉଛୁ, ଆଉ ଥଣ୍ଡା ବି ହେଉଛି, ନିଆଁ ତା ଭିତରେ ଆମେ ରହୁଛୁ ଆଜ୍ଞା। ବହୁତ ଥଣ୍ଡା ବହୁତ ହେଉଛି, ବହୁତ ଥଣ୍ଡା ହେଉଛି ଆଜ୍ଞା। ଆଉ ସେମାନେ କହୁଥିଲେ ସେମାନେ ବହୁତ ଦୂରିଆରେ ଆସୁଛନ୍ତି ଏବଂ କାମ କରିବା ପାଇଁ ଆସିବାକୁ ବାଧ୍ୟ ଶୀତରେ ମଧ୍ୟ, କିନ୍ତୁ ଆଉ ଜଣଙ୍କ ଠାରୁ ପଚାରି ବୁଝିବା ସେମାନେ କ'ଣ କରୁଛନ୍ତି। ଆପଣ ଶୀତରେ ବହୁତ ଶୀତ ହେଉଛି ଆଜ୍ଞା, 25 କିଲୋମିଟର ରହୁଛୁ ଆମେ ଗରିବ ଲୋକ, ବହୁତ କରିବା ଲାଗି ଯାଉଛୁ। ଶୀତରେ ବଞ୍ଚିବା ଲାଗି ନିଆଁ ତାପିକରି ରହୁଛନ୍ତି ଆଜ୍ଞା, 7 ଦିନ ବାଜିବାର ତ ଆମେ କେତେବେଳେ ଉଠି ପାରିବନି। ଘରେ ଏନ୍ତା କପଡ଼ା ଲତା ଉଡ଼ିକିରି ଚଲୁଛୁ ଆଜ୍ଞା। ସେ କହୁଥିଲେ ଯେ ଘରେ ସେ ଏମିତି ନିଆଁ ଜାଳିକି ନିଆଁ ତାପିକି ସେମାନେ ରହୁଛନ୍ତି, ଆଉ ଜଣଙ୍କୁ ପଚାରି ବୁଝିବା ସେମାନେ କ'ଣ କରୁଛନ୍ତି। ଆପଣ ଏତେ ଶୀତ ଆଗରୁ ଦେଖିଥିଲେ କି? ରାତିରେ 4 ବଜେ ନୁ କାମ କରିବା ଲାଗୁଛେ, ବହୁତ ଥଣ୍ଡା ଲାଗୁଛେ, ଆରୁ ମଜବୁରୀ ଆବାର ପଡ଼ୁଛେ, ଆମେ ହେମାଲ କାମ କରସୁଁ। ଇ ବର୍ଷ ତ ବେଶୀ ଥଣ୍ଡା ହେଉଛି, ଆଉ ଗତ ବର୍ଷ ଟିକେ କମ୍ ହଉଥିଲା, ଆଉ ଇ ବର୍ଷ ବହୁତ ଜୋରରେ ତାନେ ଥଣ୍ଡା ବଢି ଚାଲିଛି, ଏବେ ଦିନ 8-10 ହେଲାନ। ଘରେ ଜୁଏ ଜୁଆ ଜାଳି ଜୁଳା କରି ତାନେ ଆମ ପରିବାର ତାନେ ସମସ୍ତେ ଜୁଏ ଜୁଆ ତାନେ ତାପିତୁବା ଦେଖି ରହିଛୁ, ଆଉ ସବୁ କରୁଛୁ। ଥଣ୍ଡାରେ ବହୁତ ପୁରା ବହୁତ ପ୍ରକଳ୍ପ ଥଣ୍ଡା ହେଉଛି। ଆପଣ ଦେଖୁଥିଲେ ଯେ ସେମାନେ କାମ କରିବା ପାଇଁ ପ୍ରତ୍ୟେକ ଦିନ ଗାଁରୁ ସହରକୁ ଆସୁଛନ୍ତି ଏବଂ ଗାଁରୁ ସହରକୁ ଆସିଲା ମଧ୍ୟରେ ରାସ୍ତାରେ ପ୍ରବଳ ଶୀତ ହେଉଛି, ଯାହାଫଳରେ କି ସେମାନେ ବହୁତ କଷ୍ଟରେ ଆସୁଛନ୍ତି କେବଳ ପେଟ ପାଟଣା ପାଇଁ। ଏବଂ ଏହି ଯେଉଁ ଶୀତ ଆଗାମୀ 10 ବା 12 ବର୍ଷର ରେକର୍ଡ ଭାଙ୍ଗିଛି, ଏପରି ଶୀତ ଆଗରୁ ନଥିଲା, ବହୁ ଦିନ ପରେ ଏପରିଆ ଶୀତ ଅନୁଭୂତ ହେଉଛି। ଏବଂ ଦେଖାଯାଉଛି ଯେ ବଲାଙ୍ଗୀରରେ କିଛି ଦିନ ଧରି ଶୀତର ଲହରୀ ଯେଉଁ ପବନ ହେଉଛି, ଶୀତୁଆ ପବନ ବା କାଳୁଆ ପବନ ବହୁଛି, ଯାହାଫଳରେ ଲୋକମାନଙ୍କର ଆହୁରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ ଦାସ, କନକ ନ୍ୟୁଜ୍।